ମୁଁ ଡକ୍ଟର ପ୍ରସେନଜିତ କର ଇନଚାର୍ଜ CSC ଯାଜପୁର ରୋଡ। ବର୍ତ୍ତମାନ ମେଡିକାଲରେ ଯୋଉ ମିଳିଲା ଡକ୍ଟର ଅଭାବ ଦେଖାଯାଉଛି ରୋଗୀମାନେ ମେଡିକାଲର ପରିସ୍ଥିତି କଣ ଅଛି, କେତେ ଡକ୍ଟର ଅଛନ୍ତି, ଆଉ ଡିଏମଏ ଫଣ୍ଡ କେତେ ମାନେ ନିଯୁକ୍ତି DMF ଫଣ୍ଡରୁ ତ ଜଣେ ନିଯୁକ୍ତି ହେଇଛନ୍ତି ସର୍ଜରୀର। ଆଉ ଆମର ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି, ମେଡିସିନ ଖାଲି ଅଛି, ଗାଇନିକ ଖାଲି ଅଛି, ଦୁଇଟା ଖାଲି ଅଛି ଆମର। କେବଳ ପେଡିଆଟ୍ରିକ ସ୍ପେଶାଲିଷ୍ଟ ଅଛନ୍ତି ଆମର। ଆଉ ଯେହେତୁ ମୁଁ ଗାଇନିକର, ମୁଁ ଗାଇନିକ ସେଟା ବର୍ତ୍ତମାନ ଦେଖୁଛି। ଆଉ LTR ମୋ ପୋଷ୍ଟ ଆମର 8 ଜଣଙ୍କ ଭିତରୁ ବର୍ତ୍ତମାନ 4 ଜଣ ଏଠି ପୋଷ୍ଟିଂ, କିନ୍ତୁ 2 ଜଣ ଫିଜିକାଲି ଅଛନ୍ତି, 2 ଜଣ PG ଷ୍ଟଡିଜ ପାଇଁ 3 ବର୍ଷ ହେଲା ଯାଇଛନ୍ତି। ସାର୍ ଆଉ ଗୋଟେ ଜିନିଷ ମିଳୁଛି, ଆମର ତ ଡିଏମଏ ଫଣ୍ଡ ଡକ୍ଟର ଦିଲ୍ଲୀପ ନାୟକ ଅନେକ ଟାଇମ ଆବସେଣ୍ଟ ଦେଖିବାକୁ ମିଳୁଛି, ଆଉ ଅନେକ ରୋଗୀମାନଙ୍କୁ ବି ମାନେ ଦୁର୍ବ୍ୟବହାର କରିବାକୁ ଶୁଣିବାକୁ ମିଳୁଛି। ବିଗତ ଦିନରେ କିଛି ଦିନ ହେଲା ଆମର ଭାଇରାଲ ହେଇଛି ତାଙ୍କ ବାପାଙ୍କୁ ବାଡେଇବା କେସ୍ ନେଇକି। ଏମିତି ଅନେକ ଅଭିଯୋଗ ରହିଲା ପରେ ମଧ୍ୟ ଆଗ ଉପରେ କଣ ଷ୍ଟେପ୍ ନିଆଯାଇ ପାରିବ, କଣ ମିଳୁଛି ହିସାବରେ? ନାଇଁ, ଡ୍ୟୁଟିରେ ଯାହା ଅବହେଳା ହେଲେ ଆମେ ଆମର ହାୟର ଅଥରିଟିଙ୍କୁ ଆମେ ଜଣେଇବୁ। ଆଉ ବାହାର କଥା ନେଇକି ମୁଁ ସେଇଟା ବିଷୟରେ କିଛି ମନ୍ତବ୍ୟ ଦେବିନି, କିନ୍ତୁ ହସ୍ପିଟାଲ ଡ୍ୟୁଟିର ଅବହେଳାରେ ଆମେ ବର୍ତ୍ତମାନ 20 ତାରିଖ ଦିନ ଗୋଟେ ପେସେଣ୍ଟ ତାଙ୍କ ଝିଅକୁ ନେଇକି ଆସିଥିଲେ ମେଡିକାଲ। ତାଙ୍କ ଝିଅର କିଛି ହେଇନି, ସେ ଲେଖିଥିଲେ ପ୍ରାଇଭେଟ ଯୋଉ କେୟାରକୁ ଏକ୍ସରେ ପାଇଁ। କେୟାର ଏକ୍ସରେ ରିପୋର୍ଟ ଦେଖିସାରିଲା ପରେ କହିଲେ ସିରିୟସ୍ ହେଇଯାଇଛି, ଆପଣ ସୁସୁତ୍ର ହସ୍ପିଟାଲକୁ ନେଇକି ଯାଆନ୍ତୁ। ସୁସୁତ୍ର ଡାଇରେକ୍ଟ କରିଦେଲେ ସାଙ୍ଗରେ କି ତା ଡ୍ରେସିଂ ଆସିଲା, ଝିଅ କିଛି ହେଇନି, ଗୋଡରେ ସିଲେଇ ସୂତା ବି ବାଜିନି। ଏଇ କଣ କହିବି? ମୋ ପାଖକୁ ତ ସେଭଳିଆ ମୁଁ ତ ପ୍ରଥମ ଥର ଶୁଣିଲି, ନଜରରେ ଆସିନି। ହଁ, ସେ ତାର ଲିଖିତ ଦିଅନ୍ତୁ, ଅଭିଯୋଗ ଦିଅନ୍ତୁ। ଡ୍ୟୁଟି ସମୟରେ ଉପରୋକ୍ତ ଡାକ୍ତର ବାବୁ ଅଲଗା ଯାଇକି ତାଙ୍କର ପ୍ରାଇଭେଟ ନର୍ସିଂହୋମରେ ଚିକିତ୍ସା କଲେ କେତେ ଦୂର? ନାଇଁ, ସେ ତ ଡ୍ୟୁଟି ଆୱାରରେ ତ ଯିବାଟା ଯାଇପାରିବେ ନାହିଁ। ଡ୍ୟୁଟି ଆୱାରରେ ନିଶ୍ଚୟ ଡ୍ୟୁଟି ହେବେ। ଯଦି ଡ୍ୟୁଟି ଆୱାରରେ ଯାଇକି ବାହାରେ କୋଉଠି କରିବେ, ତାହେଲେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ।